ଯେତେବେଳେ ଭାରତର ଧନୀ ବ୍ୟକ୍ତିଙ୍କ କଥା ଉଠେ ମୁକେଶ ଅମ୍ବାନୀଙ୍କ ନାଁ ସର୍ବପ୍ରଥମେ ସାମ୍ନାକୁ ଆସିଥାଏ। ଏପରିକି ମୁକେଶ ଅମ୍ବାନୀ ବିଶ୍ୱର ପ୍ରଥମ 10 ଜଣ ଧନୀ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଅଟନ୍ତି। ଆଉ ମୁକେଶ ଅମ୍ବାନୀଙ୍କ ପରିବାରର ସଦସ୍ୟମାନେ ନିଜ ନିଜର ସୌକ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ମୁକେଶ ଅମ୍ବାନୀଙ୍କ ପତ୍ନୀ ନୀତା ଅମ୍ବାନୀଙ୍କ ସୌକ ବିଷୟରେ ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ, ଏପରିକି IPL ମଧ୍ୟ ଦେଖିଥିବେ। ଯିଏକି ଚା ପିଅନ୍ତି 3 ଲକ୍ଷ ଟଙ୍କା କପ୍ରେ ଆଉ ପାଣି ପିଅନ୍ତି 40 ଲକ୍ଷ ଟଙ୍କିଆ ପାଣି ବୋତଲରେ। ଏପରିକି ସେ ନିଜର ସୌକ ପାଇଁ ଦିନକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଛାଇ ନଥାନ୍ତି। ତେବେ ଯଦି ନୀତା ଅମ୍ବାନୀ ନିଜର ସୌକ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିପାରନ୍ତି, ତେବେ ତାଙ୍କର ଏକମାତ୍ର ଅଲିଅଳି ଝିଅ ଇଶା ଅମ୍ବାନୀ ନିଜ ସୌକ ପାଇଁ କେତେ କଣ ଖର୍ଚ୍ଚ କରିପାରୁନଥିବେ ଆଉ କିପରି ନିଜର ଲାଇଫଷ୍ଟାଇଲକୁ ଏନ୍ଜୟ କରୁଥିବେ। ଆସନ୍ତୁ ଜାଣିବା ପର୍ଦ୍ଦାଫାଶର ଏହି ନୂଆ ଏପିସୋଡରେ। କୁହାଯାଏ ଯେ ଇଶା ଅମ୍ବାନୀ ବହୁତ କମ୍ ବୟସରେ ହିଁ ନିଜ ପିତା ମୁକେଶ ଅମ୍ବାନୀଙ୍କ କମ୍ପାନୀରେ ସେୟାର ହୋଲ୍ଡର ବନି ଯାଇଥିଲେ। ତେଣୁ ଛୋଟବେଳରୁ ହିଁ ତାଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ସ୍ୱାଧୀନତା ମିଳିଯାଇଥିଲା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଯେଉଁଠି ମୁକେଶ ଅମ୍ବାନୀ ଦୁନିଆର ସବୁଠୁ ଶସ୍ତା ମୋବାଇଲ ବନାଉଥିଲା ବେଳେ ତାଙ୍କର ଝିଅ ଇଶା ଅମ୍ବାନୀ ଦୁନିଆର ସବୁଠୁ ଦାମୀ ମୋବାଇଲକୁ ୟୁଜ୍ କରିଥାନ୍ତି। ଆଜ୍ଞା ହଁ, ଇଶା ଅମ୍ବାନୀ ଯେଉଁ ମୋବାଇଲକୁ ବ୍ୟବହାର କରନ୍ତି ତାହା ଏକ କଷ୍ଟମାଇଜ୍ଡ ଫୋନ୍ ଅଟେ, ଯାହାକୁ ଆପଲ୍ ବା ଆଇଫୋନ୍ କମ୍ପାନୀ ଦ୍ୱାରା କେବଳ ଇଶା ଅମ୍ବାନୀଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏହି ଫୋନ୍ର ବିଶେଷତ୍ୱ ହେଉଛି ଦୁନିଆର କୌଣସି ବି ହ୍ୟାକର ଯେତେ ଚେଷ୍ଟା କଲେ ବି ଏହି ଫୋନ୍କୁ ହ୍ୟାକ୍ କରିପାରିବ ନାହିଁ। ଆଉ ଏହି ଫୋନ୍ର ଫିଚର ସାମ୍ନାରେ ବଡ଼ ବଡ଼ କମ୍ପ୍ୟୁଟରର ଫିଚର ମଧ୍ୟ ଫିକା ପଡ଼ିଯାଇଥାଏ। ଏହି ଫୋନ୍ର ବ୍ୟାକ୍ କଭରଟି 24 କ୍ୟାରେଟ୍ ସୁନାରେ ତିଆରି କରାଯାଇଛି, ଯାହାକୁ ଅଧିକ ସୁନ୍ଦର ବନାଇବା ପାଇଁ ଏକ ପିଙ୍କ ରଙ୍ଗର ହୀରା ମଧ୍ୟ ଖଞ୍ଜାଯାଇଛି। ଆଉ ଏହି ଫୋନ୍ର ମୂଲ୍ୟ ଆଜିର ସମୟରେ 350 କୋଟି ଟଙ୍କା ଅଟେ, ଯେତିକି ଟଙ୍କାରେ ଗୋଟିଏ ପ୍ରାଇଭେଟ୍ ହେଲିକପ୍ଟର ମଧ୍ୟ କିଣାଯାଇପାରିବ। ଏହା ସହିତ ଇଶା ଅମ୍ବାନୀଙ୍କ ଗୋଟେ ଗୋଟେ ଲିପଷ୍ଟିକ୍ର ଦାମ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଅଟେ, ଯାହାକୁ ତାଙ୍କ ପୋଷାକ ଅନୁଯାୟୀ କେବଳ ତାଙ୍କରି ପାଇଁ ଲଣ୍ଡନ ଓ ପ୍ୟାରିସର ପ୍ରସିଦ୍ଧ କସ୍ମେଟିକ୍ କମ୍ପାନୀ ଦ୍ୱାରା କଷ୍ଟମାଇଜ୍ କରାଯାଇଥାଏ। କେବଳ ଏତିକି ନୁହେଁ, ଇଶା ଅମ୍ବାନୀ ଯେଉଁ ହାତଘଣ୍ଟା ବ୍ୟବହାର କରନ୍ତି ତାହାର ମୂଲ୍ୟ ମଧ୍ୟ କୋଟି କୋଟି ଟଙ୍କା ଅଟେ, ଯାହା କେବଳ ସୁନା ଆଉ ହୀରାରେ ତିଆରି ହୋଇଥାଏ। ସେ ଯେଉଁ ସବୁ ହ୍ୟାଣ୍ଡବ୍ୟାଗକୁ ବ୍ୟବହାର କରନ୍ତି ତାହାର ସର୍ବନିମ୍ନ ମୂଲ୍ୟ ହେଉଛି 5 କୋଟି ଟଙ୍କା। ଯେତିକି ଟଙ୍କାରେ ଗୋଟିଏ ମଧ୍ୟବିତ୍ତ ପରିବାର ସାରା ଜୀବନ ବସି ଖାଇପାରିବ, ସେତିକି ଟଙ୍କାରେ ଇଶା ଅମ୍ବାନୀ କେବଳ ଗୋଟିଏ ଦିନରେ ହିଁ ଖର୍ଚ୍ଚ କରିଦିଅନ୍ତି। ନ୍ୟୁଜ୍ ଏବଂ ଅନଲାଇନ୍ ମିଡିଆରେ ଆପଣ ଶୁଣିଥିବେ ଯେ ଇଶା ଅମ୍ବାନୀଙ୍କ ବାହାଘର ଦୁନିଆର ସବୁଠାରୁ ମହଙ୍ଗା ବାହାଘର ଭାବରେ ଜଣାଯାଇଥାଏ, କାହିଁକିନା ତାଙ୍କର ବାହାଘର ପାଇଁ ଯେଉଁ ସବୁ ନିମନ୍ତ୍ରଣ ପତ୍ର ଛପା ଯାଇଥିଲା ତାର ପ୍ରତ୍ୟେକଟି କାର୍ଡର ମୂଲ୍ୟ ଥିଲା 3,70,000 ଟଙ୍କା। ଏକଥା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମୁକେଶ ଅମ୍ବାନୀ ନିଜର ଅତିଥିମାନଙ୍କୁ ଆଣିବା ପାଇଁ 32ଟି ଏରୋପ୍ଲେନ୍କୁ ବୁକ୍ କରିଦେଇଥିଲେ ଏବଂ ସେହି ବାହାଘରକୁ ଆସିଥିବା ସମସ୍ତ ଅତିଥିମାନଙ୍କୁ ଗୋଟିଏ ଗୋଟିଏ ସୁନା ଆଉ ହୀରାର ଚେନ୍ ମଧ୍ୟ ଗିଫ୍ଟରେ ଦିଆଯାଇଥିଲା। ଏହା ସହିତ ଇଶା ଅମ୍ବାନୀ ନିଜ ବାହାଘରରେ ଯେଉଁ ଲେହେଙ୍ଗାଟି ପିନ୍ଧିଥିଲେ ତାର ମୂଲ୍ୟ ଥିଲା 90 କୋଟି ଟଙ୍କା, ଯେଉଁଥିରେ ସୁନାର ପରଖ ସହିତ ହୀରା ମଧ୍ୟ ଲଗାଯାଇଥିଲା ଏବଂ ତାଙ୍କ ବାହାଘରର ଭାରତର ନାମୀ ଦାମୀ ବଲିଉଡ୍ ଷ୍ଟାରମାନେ ମଧ୍ୟ ଯୋଗଦାନ କରିଥିଲେ। ଏକ ରିପୋର୍ଟ ଅନୁସାରେ କେବଳ ଇଶା ଅମ୍ବାନୀଙ୍କ ବାହାଘରରେ ହିଁ ପ୍ରାୟ 800 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ଦୁନିଆର ସବୁଠୁ ମହଙ୍ଗା ବାହାଘର ଭାବରେ ଜଣାଶୁଣା ହୋଇ ରହିଛି। ଇଶା ଅମ୍ବାନୀଙ୍କ ବେଡରୁମ୍ ଠାରୁ ଆରମ୍ଭ କରି ବାଥରୁମ୍ ପର୍ଯ୍ୟନ୍ତ ଯେତେବି ସବୁ ଜିନିଷ ଲାଗିଛି ସେ ସବୁ ଅଟୋମେଟିକ୍ ଟେକ୍ନୋଲୋଜି ଦ୍ୱାରା କାମ କରିଥାଏ, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ଅଟେ। ତେବେ ଝିଅର ଯେମିତି ସୌକ, ବାପାର ମଧ୍ୟ ସେମିତି ସୌକ। ମୁକେଶ ଅମ୍ବାନୀଙ୍କ ଲାଇଫଷ୍ଟାଇଲ ବିଷୟରେ ଜାଣିବାକୁ ଚାହୁଁଥିଲେ ଉପରେ ଥିବା ଆଇ ବଟନକୁ କ୍ଲିକ୍ କରି ସେ ଭିଡିଓଟି ଦେଖିପାରିବେ। ଏହା ସହିତ ଇଶା ଅମ୍ବାନୀଙ୍କ ପାଖରେ ଦୁନିଆର ଅନେକ ପ୍ରକାର ମହଙ୍ଗା କାର୍ ସବୁ ରହିଛି। ମର୍ସିଡିଜ୍ ଠାରୁ ଆରମ୍ଭ କରି BMW ପର୍ଯ୍ୟନ୍ତ ସମସ୍ତ ଦାମୀ କାର୍ ତାଙ୍କ ପାଖରେ ମହଜୁଦ ଅଛି। ଏପରିକି ତାଙ୍କ ପାଖରେ ଅଡି କମ୍ପାନୀର ଏକ କଷ୍ଟମାଇଜ୍ କାର୍ ମଧ୍ୟ ରହିଛି, ଯାହାର ଦାମ 450 କୋଟି ଟଙ୍କା ଅଟେ। ଇଶା ଅମ୍ବାନୀ ନିଜ ମା ନୀତା ଅମ୍ବାନୀଙ୍କ ପରି ମଧ୍ୟ ଗହଣା ପ୍ରେମୀ ଅଟନ୍ତି। ସେ ଯେଉଁ ସବୁ ଅଳଙ୍କାର ପିନ୍ଧନ୍ତି ସେ ସବୁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଥାଏ, ଯେଉଁଥିରେ ହୀରାଠାରୁ ଆରମ୍ଭ କରି ଦୁନିଆର ଅନେକ ଦାମୀ ପଥରକୁ ଖଞ୍ଜା ଯାଇଥାଏ ଏବଂ ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହୋଇଥାଏ। ଏହା ସହିତ ଇଶା ଅମ୍ବାନୀ ଅନେକ ବଡ଼ ବଡ଼ ପାର୍ଟି ଓ ଲକ୍ଜରିୟସ୍ ନାଇଟ୍ ଲାଇଫ୍ରେ ମଧ୍ୟ ଅନେକ ଟଙ୍କାକୁ ଖର୍ଚ୍ଚ କରିଥାନ୍ତି ଏବଂ ନିଜର ଜୀବନକୁ ରଙ୍ଗୀନ ମିଜାଜରେ ବଞ୍ଚିଥାନ୍ତି। ଆଉ ଇଶା ଅମ୍ବାନୀଙ୍କ ପରି ତାଙ୍କର ମା ନୀତା ଅମ୍ବାନୀ ମାନେ ଆମ ମ୍ୟାଡମ୍ ନୀତା ଅମ୍ବାନୀଙ୍କ ସୌକ ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡିଓରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ବାସ୍ ଗୋଟିଏ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏମିତି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।